जय जगन्नाथ बंधु। आज गोटे न्यूज देखुली मु टीवी रे लोयर पीएमजी छकरे कलाकार संघ। अरे मु पूरा आश्चर्य हो गली। मुझे अरे कलाकार संघ कलाकार माने सेठी कहीं गदा हेले सेठी कौन अपराबाटी पड़ियार अच्छी ए तो परमिशन नाई। तापर धीरे धीरे न्यूज देखी देखी गला परे जानिली जे एमानकर पैसा सरी जाइए। जो आम बड़ बड़िया कलाकार थिले तांका पैसा सरी जाइए ସେଥିପାଇଁ ତାଙ୍କେ ଏବେ ଯାଇଛନ୍ତି ସେଠିକି। ହଁ ଭାଇ ରାନୀ ପଣ୍ଡା ମଧ୍ୟ ସେଠି ଯାଇଥିଲା, ମନ ଅଛି ନା ଭୁଲିଗଲଣି? ରାନୀ ପଣ୍ଡା କଣ ତା ପାଇଁ କହୁଥିଲା? ତାକୁ କଣ ଭୋକ ଲାଗୁଥିଲା? ତା ପେଟ କଣ ଜଳି ଯାଉଥିଲା? ସିଏ ମଧ୍ୟ ଯାଇକି କେତେ ଚିତ୍କାର କରିକି ଛାତି ଫଟେଇକି ସବୁ କହିଥିଲା, କିନ୍ତୁ ତାକୁ ତମେ ସବୁ ଅପମାନ କରିଦେଲ। ମାନେ ଶାଳୀନତା ନାହିଁ, ଏମିତି ନାହିଁ ସେମିତି ନାହିଁ। ଆରେ ଭାଇ ଜଣେ ଯଦି ପେଟର ଭୋକ ପାଇଁ ଯାଇଥିବ ନା, ଭାଇକି ମଧ୍ୟ ଗାଳି କରିଦେବ, ବୋପାକୁ ମଧ୍ୟ ମାନେ ଅସମ୍ମାନ ମଧ୍ୟ କରିଦେବ, କାରଣ ପେଟ ତାର ଜଳୁଛି ଭୋକରେ। କିନ୍ତୁ ତମେ ତ ପୁରା ପୁରା ଭଦ୍ର ହେଇଗଲା ତମେ ସେତେବେଳେ। ସରକାର ତମର ସରକାରର ବଡ଼ ପୁଅ ହେଲା ପରି କଥାବାର୍ତ୍ତା କଲ। କ'ଣ ନା ରାନୀ ପଣ୍ଡା ଯେମିତି କରୁଛି ସେଇଟା କରିବା ଠିକ୍ ନାହିଁ। ଆରେ ଭାଇ ଭୋକ ତାକୁ ହେଉଛି, ସେତେବେଳେ ତା ହିତାହିତ ଜ୍ଞାନ ସିଏ ଭୁଲିଯିବ। କ'ଣ ଠିକ୍ ନାହିଁ? କ'ଣଟା ଭୁଲ କରିଥିଲା ସିଏ? ଯେମିତି ଦିଅ ସେମିତି ପୂଜା। ସରକାର ଜାଣି ଅଜଣା ପରି ହେବେ, ଆଉ ରାନୀ ପଣ୍ଡା କ'ଣ କରିଥାନ୍ତା? ପୂଜା କରିଥାନ୍ତା? ସେ ତ ତା ପୂର୍ବରୁ କହୁନଥିଲା, ଯେତେବେଳେ ଇଲେକ୍ସନରେ ସବୁ ପରମିସନ୍ ତାଙ୍କ ପାଇଁ ପରମିସନ୍ ସବୁ ହେଇଗଲା, ଷ୍ଟେଜ୍ ଶୋ କରିବେ, ରାଲି କରିବେ, ସେତେବେଳେ କ'ଣ କରୋନା ହେଉନଥିଲା? ସେତେବେଳେ ତମ ଆଖି କ'ଣ ଫୁଟି ଯାଇଥିଲା? କହିବ କଳାକାର ବଡ଼ ବଡ଼ କଳାକାର ଯେ ସେଠି ବସିଛ, ତମ ଆଖି କ'ଣ ସେତେବେଳେ ଫୁଟି ଯାଇଥିଲା? ସେତେବେଳେ କ'ଣ ଗ୍ୟାଦରିଂ ହେଉନଥିଲା? ଏବେ ତମେ ଯେଉଁ ହିସାବରେ ଗ୍ୟାଦରିଂ କରୁଛ ତମକୁ ପରମିସନ୍ ଦେବା କଥା ନାହିଁ, କାରଣ ଏବେ ନୂଆ ଷ୍ଟ୍ରମ୍ ଆରମ୍ଭ ହେଲାଣି କରୋନାର। ହସ ଲାଗୁଛି, ରାଗ ବି ଲାଗୁଛି। ଗୋଟେ ପିଲା ସେତେବେଳେ ଛାତି ପଟେଇକି ସେ ପୁରା କହିକି ଫେରେ କହିଲା ଯେ ମୁଁ ମୋ ପାଇଁ ନାହିଁ, ଯେଉଁମାନେ ଛୋଟ ଛୋଟ କଳାକାର ଅଛନ୍ତି। କାରଣ ରାନୀ ପଣ୍ଡା ଗୋଟେ ଏ କୋଭିଡ଼ ସମୟର ସିଏ ଗୋଟେ ଯୋଦ୍ଧା, ଆଉ ତାଙ୍କୁ ମୁଁ ସାଲ୍ୟୁଟ୍ କରୁଛି। କ'ଣ ପାଇଁ କହିଲ? ସେ ତମ ଭଳିଆ ଘରେ ନଥିଲା ତ, ତମ କାହିଁ ପଦାରେ କାହାକୁ ଜଣକୁ ହେଲ୍ପ କରିବାର ମଧ୍ୟ ମୁଁ ଦେଖିନି। ତମେ ତ ହେଲ୍ପ କାହାକୁ କଲନି, ତମ ପଇସା କେମିତି ସରିଗଲା? ସେ ତ ନିଜେ ଭଗବାନ ତାକୁ କେଉଁ ବାଟରେ ଦିଅନ୍ତି, କି ସେ ଭଲ ଉପାୟରେ କମଉ ଖରାପ ଉପାୟରେ କମଉ କ'ଣ କରୁ ସେ କଥା ଆମେ ଚିନ୍ତା କରିବାନି, କି ଆମେ ତାଙ୍କ ବ୍ୟକ୍ତିଗତ ଭିତରେ ପଶିବା ଦରକାର ନାହିଁ। କିନ୍ତୁ ମଣିଷ ପଣିଆଟେ ତାଙ୍କ ଭିତରେ ଥିଲା। ଏତେ ଅସୁବିଧା ପରେ ବି ଲୋକଙ୍କୁ ସେ ସାହାଯ୍ୟ କରୁଥିଲା। ସାହାଯ୍ୟ କରିବାର କାହିଁକି ସରକାରଙ୍କୁ ତାଗିଦ କରିବାର, କି ତାଙ୍କ ଅଧିକାର ଜାହିର କରିବାର। କିନ୍ତୁ ତମେ ତ ପୁରା ସୁନା ପୁଅ ହେଇକି ଥିଲ, ତମେ କ'ଣ ପାଇଁ ରାଜା ରାସ୍ତାକୁ ଆସିଲ? କହୁନ? ଏବେ ଯେଉଁ ମୁଁ ଏସବୁ କହୁଛି ମୋର କିଛି ବି ଫାଇଦା ନାହିଁ ଏଥିରେ, କିନ୍ତୁ ଯାହା ଘଟିଛି ଆମେ ଆଖିରେ ଦେଖିଛୁ, ସେଇ କଥା ନେଇ ମୁଁ ଏବେ ଉପସ୍ଥାପନା କରୁଛି। କିଛି ଲାଭ ହେବନି, ସରକାର ଶୋଇଛନ୍ତି, ତମେ ବି ଯାଅ ଶୋଇପଡ଼ିବ। ଏବେ ଚିଲ୍ଲେଇଲେ କିଛି ଲାଭ ନାହିଁ। ଏବେ ଆଉ ଥରେ ନୂଆ ଷ୍ଟ୍ରମ୍ ଆରମ୍ଭ ହେଲାଣି, ତମକୁ ପରମିସନ୍ କଦାପି ମିଳିବନି। ସେତେବେଳେ ଯାହା ହେଇଥାନ୍ତା ହେଇଥାନ୍ତା। ପୁରୀ ମନ୍ଦିର ଖୋଲିଲା, ତାପରେ ତା ପୂର୍ବରୁ ବହୁତ ଏବେ ଶିକ୍ଷାନୁଷ୍ଠାନ ଗୁଡ଼ାକ ଖୋଲିଲା, ବହୁତ ଜାଗାରେ ପରମିସନ୍ ମିଳିଲା, ସିନେମା ହଲ୍କୁ ପରମିସନ୍ ମିଳିଲା। ତମକୁ ମଧ୍ୟ ମିଳିଯାଇଥାନ୍ତା, କିନ୍ତୁ ତମ ବୁଦ୍ଧି ଖରାପ ପରା। କଳାକାର ଭିତରେ ସବୁ ଛାଡ଼ ବାଡ଼ ହେଇକି ସବୁ ଅଛ। ରାନୀ ପଣ୍ଡା ପୁରା ଇଜ୍ଜତ ନେଇଯାଇଛି ସମସ୍ତଙ୍କର, ତେଣୁ ସିଏ ପୁରା କଳଙ୍କିତ ତାକୁ ତମେ ଘୋଷଣା କରିଦେଲ। ଏବେ କ'ଣ ପଇସା ସରିଗଲା? କାହିଁ ଜଳୁଛି ତମର ସବୁ? କିଛି ହେବନି। ଚେନ୍ନାଇ ଆଉ ଇଏ ପାଇଁ ଆମର ସୁରତ ପାଇଁ ଟିକଟ ଭିଡ଼ କର, ସେପଟେ ଯାଇକି କ'ଣ କାମଧନ୍ଦା କରି ବଞ୍ଚ। ଆଉ କିଛି ନାହିଁ। ଏବେ ଭିଡ଼ିଓ ଦେଖିକି ମୋତେ ଯିଏ ଗାଳି କରିବ ନା, ମୁଁ ଭାବି ସେଇଟା ପରମ ବେହିଆ ନିଲଠା ହେଇଥିବ, ହେଲା। ପରମ ବେହା ନିଲଠା ହେଇଥିବ ପକ୍କା। ଟିକେ ମନେ ପକାଅ ସେତେବେଳେ ରାନୀ ପଣ୍ଡା କ'ଣ କରୁଥିଲା, ଏବେ ତମେ କ'ଣ କରୁଛ। ସେତେବେଳେ ସିଏ ଜଣେ କରୁଥିଲା, ଏବେ ତମେ 100 ଜଣ କି 500 ଜଣ କି 1000 ଜଣ କରୁଛ। କିଛି ଲାଭ ହବନି। କିଛି ଲାଭ ହବନି। ରାନୀ ପଣ୍ଡା କହିଲା ଚୁପ୍ ହେଇଗଲା ନା,
କହିଲା ଏକୁଟିଆ ସେ କହିଲା ଲଢ଼ିଲା ସବୁ କଲା ଚୁପ୍ ହେଇଗଲା। କାହିଁ ସିଏ କ'ଣ ମରିଯାଉଛି ଏବେ? ସିଏ କ'ଣ ମରିଯାଉଛି କି? ଗରିବଙ୍କ ସେବା ମଧ୍ୟ କରୁଛି ଏବେ ମଧ୍ୟ ଯାଇକି ଶିଖ କିଛି ତାଠୁ ଛାତି ବାଡ଼େଇକି ଇଏ କରି ପ୍ରକୃତରେ ସଚୋଟ ପିଲାଟା ସେଇଟା ରାନୀ ପଣ୍ଡା ସଚୋଟ ପିଲାଟା। ଟିକେ ତ ବୁଦ୍ଧିଶୁଦ୍ଧି ଲଗାଅ। ଯେତେବେଳେ ଯାହା କରିବା କଥା, ଯାହାକି ନ ହେଇଛି ପାଚିଲା ବେଳେ, ଯାହାକି ନ ହେଇଛି ବାଳୁତ କାଳେ ତାହାକି ହବ ପାଚିଲା ବେଳେ। ଏବେ ବାଳ ପାଚିଗଲାଣି, ତମେ ଯୋଉଟା ଆଶା କରୁଛ ସେଇଟା ଆଉ ତମର ହବନି, ସେଇଟା ବାଳୁତ କାଳେ ହେବା କଥା। ଆଉ ଏଇଠି ଆସିକି ବସିଛ। ମୁଁ ନାଁ ନେବିନି, ସବୁ ବଡ଼ କଳାକାର। ସେତେବେଳେ ବୁଦ୍ଧି ବଣା ହେଇଗଲା, ଏବେ ବୁଦ୍ଧି ପଶିଲା। ଏବେ କିଛି ହବନି, ଏବେ କିଛି ବି ହବନି, ବୁଝିଲ। ପ୍ରକୃତରେ ତମେ କଳାକାର ନା, ଅଭିନୟ କରିବାରେ ହିଁ ଭଲ ଜାଣିଛ, ଆଉ କିଛି ଜାଣିନ। କିନ୍ତୁ ରାନୀ ପଣ୍ଡା କଳାକାର ସାଥିରେ ସେ ଗୋଟେ ସଚ୍ଚା ମଣିଷ, ଭଲ ମଣିଷଟେ ସିଏ ହେଲା। ସେ ଯାହା ମଞ୍ଚରେ ଏକା ଅଭିନୟ କରିବ, କିନ୍ତୁ ରିଅଲ ଲାଇଫରେ ଅଭିନୟ ନାହିଁ। ସେ ବାସ୍ତବଟା କରିକି ଦେଖୁଛି। ସିଏ ବାସ୍ତବରେ ଯାହା କରିବା କଥା, ଗୋଟେ ମଣିଷ କରିବା କଥା ସେ କରୁଛି। ଜୟ ଜଗନ୍ନାଥ। ଗାଳି କରିବାର ଅଛି, କମେଣ୍ଟ ବକ୍ସ ଖୋଲା ଅଛି, ଗାଳି କରିଦବ।